ବିଜେପି ସରକାରକୁ ପୁରିଲା ଶହେ ଦିନ। ହେଲେ ଶହେ ଦିନ ସରକାରରେ କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ତା ଉପରେ ବିବୃତ୍ତି ଦେଇଛି ବିଜେଡି। ବୁଧବାର ଦିନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ବିଜେପିର ଶହେ ଦିନର କାର୍ଯ୍ୟସୂଚୀ ଦେଇଥିଲେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାବାସୀଙ୍କୁ ଜଣାଇଥିଲେ। ହେଲେ ମନମୋହନଙ୍କ ଏହି ସାମ୍ବାଦିକ ସମ୍ମିଳନୀ ପରେ ବିଜେପି ସରକାରର ଶହେ ଦିନର ଚିଠା ଖୋଲିଛି ବିଜେଡି। ବିଜୁ ଜନତା ଦଳର ମୁଖପାତ୍ର ଏବଂ ବିଜେଡି ନେତା ଅରୁଣ ସାହୁ ମଧ୍ୟ ଏକ ପ୍ରେସମିଟ୍ କରିଛନ୍ତି, ଯେଉଁଥିରେ ସରକାରର ଶହେ ଦିନର ଚିଠା ଖୋଲି ଦେଇଛନ୍ତି। ଖୋଲାଖୋଲି ଭାବରେ ଶାସକ ଦଳର ଅପାରଗତାକୁ ଦର୍ଶାଇ କହିଛନ୍ତି ରାଜ୍ୟ ସରକାରଙ୍କ ଶହେ ଦିନର ସଫଳତା ଅପେକ୍ଷା ବିଫଳତାର ତାଲିକା ଲମ୍ବା ରହିଛି। ଶହେ ଦିନର କାର୍ଯ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟର ପ୍ରଗତି ଦୁଇ ପାଦ ପଛକୁ ଯାଇଛି। ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଜାଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତବର୍ଷରେ ଯେତେ କଚ୍ଚା ଘର ସବୁ କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି ପିଏମ୍ ଆବାସ ଆସିଲା କେଉଁଠୁ? ଏତେ ଘର କରିବାକୁ ପୁଣି ଆସିଲା କେଉଁଠୁ ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା? ଏବଂ ଓଡ଼ିଶାକୁ 20 ଲକ୍ଷ ଘର ଦେବା ପାଇଁ ତତ୍କାଳୀନ ବିଜୁ ଜନତା ସରକାର ଡିମାଣ୍ଡ କରିଥିଲେ, କିନ୍ତୁ 8-9 ଲକ୍ଷ ଘର ଦେଲେ, ପୁଣି ସେଥିରେ 2-3 ଲକ୍ଷ ଘର ଫେରାଇ ନେଲେ। ଏବେ କହୁଛନ୍ତି 10 ଲକ୍ଷ କି 15 ଲକ୍ଷ ଘର ଦେବୁ, କିନ୍ତୁ ଓଡ଼ିଶା ସରକାର ସେଇଥିପାଇଁ ବଜେଟ୍ରେ ଯେଉଁ 60-40 ରେସିଓ ଅଛି, 60-40, ସେଥିରେ 40% ଅର୍ଥ ପ୍ରାବଧାନ କରିନାହାନ୍ତି। ତେବେ ଏ କଥା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ବିଚାର କରନ୍ତୁ। ବିଜେପି ଦ୍ୱାରା ଦାବି କରାଯାଇଥିବା ବିଭିନ୍ନ ସଫଳତା ଉପରେ ମନ୍ତବ୍ୟ ଦେଇ ଅରୁଣ କହିଛନ୍ତି ରାଜ୍ୟରେ ବିଜେପି ସରକାର କ୍ଷମତାସୀନ ହେବା ପରେ ଅତ୍ୟାବଶ୍ୟକ ଜିନିଷର ଦର ହୁ ହୋଇ ବଢ଼ି ଚାଲିଛି। ପ୍ରାୟ ଅନ୍ୟ ଦେଶରେ ପେଟ୍ରୋଲ ଦର କମୁଥିବା ବେଳେ ଭାରତରେ କିନ୍ତୁ ପେଟ୍ରୋଲ ଦର ବଢ଼ି ଚାଲିଛି। ଏହାଦ୍ୱାରା ସମସ୍ତ ପ୍ରକାର ଜିନିଷର ଦରରେ ମଧ୍ୟ ବୃଦ୍ଧି ଘଟୁଛି, ଯାହାର ଉଦାହରଣ ହେଉଛି ନିକଟରେ ଆଳୁ ପିଆଜ ଦର ଆକାଶ ଛୁଆଁ ହେବା। ହେଲେ ଦୁର୍ଭାଗ୍ୟର ବିଷୟ ଏହାକି ରାଜ୍ୟ ସରକାର ଏହି ସମସ୍ୟାର ନିରାକରଣ ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ନିକଟରେ ଯେତେବେଳେ ରାଜ୍ୟରେ ଆଳୁ ଦରରେ ଅହେତୁକ ବୃଦ୍ଧି ହେଉଥିଲା, ସେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ରାଜ୍ୟ ସରକାର ଆଳୁ ସମସ୍ୟା ଉପରେ ନଜର ରଖିଛନ୍ତି, ତେଣୁ ଆଲୋଚନା ହୋଇଛି ବାହାର ରାଜ୍ୟରୁ ଟ୍ରେନ୍ ଯୋଗେ ଆଳୁ ଆସିବ। ହେଲେ ଏତେ ଦିନ ବିତିଗଲାଣି, ଆଳୁ ଟ୍ରେନ୍ କେଉଁ ଷ୍ଟେସନରେ ଅଟକିଛି ବୋଲି ବିଜେଡି ନେତା ଅରୁଣ ସାହୁ ପ୍ରଶ୍ନ କରିଛନ୍ତି। ସାରା ପୃଥିବୀରେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ କମିଛି, ଯେଉଁ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଯେତେବେଳେ ଅସମ୍ଭବ ଭାବରେ ହ୍ରାସ ପାଉଛି, ଏବେ $70କୁ ପଳାଇ ଆସିଲାଣି, 80-85-90 ଥିଲା, ଧୀରେ ଧୀରେ ଖସିକି $70କୁ ଆସିଲାଣି, ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର କାହିଁକି କମୁନାହିଁ? ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ନ କମିବା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ହୁ ହୋଇ ବଢ଼ି ଚାଲିଛି। ଏବେ ଆଳୁର ଦାମ ମଧ୍ୟ ବଢ଼ିଥିଲା, ଆଳୁର ଗୋଟେ ଟ୍ରେନ୍ ଆସିବା କଥା ଓଡ଼ିଶାକୁ, ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟ୍ରେନ୍ ଆସୁଛି, ଟ୍ରେନ୍ଟା ଏତେ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି ସେଇଟା ଆପଣମାନେ ତାଙ୍କୁ ଟିକିଏ ପଚାରନ୍ତୁ, କେଉଁ ଷ୍ଟେସନରେ ଟ୍ରେନ୍ଟା ଅଟକିଗଲା, କାହିଁକି ଓଡ଼ିଶା ଆସିକି ପହଞ୍ଚି ପାରିଲାନି ସେ ଆଳୁ ଧରିକି। ହେଲେ ସବୁଠୁ ଚର୍ଚ୍ଚିତ ବିଷୟ ଯାହା ଏବେ ରାଜ୍ୟ ରାଜନୀତିରେ ସବୁଠୁ ଆଗରେ ରହିଛି ତାହା ହେଉଛି ସୁଭଦ୍ରା ଯୋଜନା ଏବଂ ଭତ୍ତା ବୃଦ୍ଧି, ଯାହାକୁ ନେଇ ଶାସକ ଦଳକୁ ସବୁବେଳେ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ଆଉ ଯେତେବେଳେ ବିଜେପି ସରକାରକୁ ଶହେ ଦିନ ପୂରିଛି ଏବଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି କେତେ ପାଳନ କରିଛି ତାହାକୁ ନେଇ ବିଜେଡି ପ୍ରଶ୍ନ କରିବା ଆରମ୍ଭ କରିଛି। ଗୋଟିଏ ପଟେ ବିଜେପି ନିଜ ସରକାରର ସଫଳତାର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ବିରୋଧୀ ଏହା ଉପରେ ଟାର୍ଗେଟ କରୁଛନ୍ତି। ବିଜେପି କେବଳ ପ୍ରତିଶ୍ରୁତି ଦେଉଛି, ହେଲେ ପାଳନ କରିବା ପାଇଁ ଭୁଲି ଯାଉଛି। ମାତ୍ର ଭୋଟ ବେଳେ ଗୋଟେ କଥା ଆଉ ଭୋଟ ସରିଯିବା ପରେ ଆଉ ଗୋଟେ କଥା, ଏହା ହେଉଛି ବିଜେପି ସରକାରର ଶହେ ଦିନର ଉପଲବ୍ଧି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।